ଜଗନ୍ନାଥ ସାଙ୍ଗମାନେ ଓଡ଼ିଶାରେ ବହୁତ ବଡ଼ ଆନ୍ଦୋଳନ ଚାଲିଛି। ତ ଯେପର୍ଯ୍ୟନ୍ତ ସରକାର ଆମର ଆନ୍ଦୋଳନର ପ୍ରତିଶ୍ରୁତି ନ ଶୁଣିବେ ତାହେଲେ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ। ସାଙ୍ଗମାନେ ବହୁତ ବଡ଼ ପଦବୀ ଆସିବ କହି କାହିଁକି ସରକାର ଚୁପ୍ ଅଛନ୍ତି? ତ 45,000 ନିଯୁକ୍ତି ଓଡ଼ିଶା ପୁଲିସ OISF ସେଇ ଡିଫେନ୍ସ ଲାଇନ୍ରେ କୌଣସି ପଦବୀ ଗୁଡ଼ିକ ଆସିନି। ତ ଟିଚରରେ OAV TGT ଏମିତି ବହୁତ ପ୍ରକାର ଟିଚର ମାନେ ନିଯୁକ୍ତି ଅଛି, କିନ୍ତୁ 45,000 ଟିଚରର ଜବ୍ କାହିଁକି ଆସୁନି? ତ ସାଙ୍ଗମାନେ ଏମିତି ଅନେକ ଜବ୍ ଅଛି, କାହିଁକି ସରକାର ପଦବୀ ପୂରଣ କରୁନାହାନ୍ତି କାହିଁକି? ତ ଯେଉଁ ପଦବୀ ପୂରଣ ହେଇଛି ସେଇଟା ନବୀନ ପଟ୍ଟନାୟକ ଥିଲାବେଳର ନୋଟିଫିକେସନ୍ ଆସିଥିଲା, ସେହି ପଦବୀ ଗୁଡ଼ିକ ପୂରଣ ହେଉଛି। ତ ଏଇ ନୂଆ ସରକାରରେ କୌଣସି ପଦବୀ ପୂରଣ ହେଉନି, କାହିଁକି ଏମିତି ହେଉନି? ସରକାର ପଦବୀ ଆସିବ ବୋଲିକି